ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଆଜି କିଛି ମସଲା ଏଠି ସଜାଡ଼ିଲିଣି। ଗୋଟେ ଚାମଚ ସୋରିଷ, ସୋରିଷ ଗୋଟେ, ରସୁଣ ହାଫ୍ ଚାମଚ, ଜିରା ଅଧା ଫାଳ, ପିଆଜ ଆଉ କିଛି କଞ୍ଚା ଧନିଆ ନେଇକି ମୁଁ ତାକୁ ବାଟିକି ରଖିଦେଲିଣି। ଏବେ ସୋରିଷ ତେଲକୁ ଗରମ କରି ସେଥିରେ ଆଳୁ ଆଉ କିଛି ପୋଇ କାଟିକି ରଖିଥିଲି ଆଉ ପତ୍ର ବି ସେ ତା ସହିତ କାଟିକି ରଖିଥିଲି, ତାକୁ ମୁଁ ଭଲ ଭାବେ ସନ୍ତୁଳି ଦେଲିଣି। ସୋରିଷ ତେଲରେ ଏଇଟା କରିବେ, ନ ଖାଉଥିବା ଲୋକ ବି ଖାଇବାକୁ ଇଚ୍ଛା କରିବ, ଗ୍ୟାରେଣ୍ଟି ଦେଉଛି ମୁଁ। ହଳଦୀ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେବି, ଚାମଚ ଲୁଣ। ପରିବା ଅନୁସାରେ ନେବେ ଲୁଣ ହଳଦୀ। ତାକୁ ସନ୍ତୁଳିବେ, ପୋଇର ଲାଳ ଅଂଶଟା ମାନେ ଶୁଖିବା ଯାଏ ତାକୁ ସୋରିଷ ତେଲରେ ଟିକେ ସନ୍ତୁଳିବେ। ସନ୍ତୁଳି ସାରିଲିଣି ଅଦା ଅଦା। ଦେଖନ୍ତୁ, ଧୀରେ ଧୀରେ ତାର ବାମ୍ଫରେ ବାହାରି ଯାଉଛି ପାଣି ତକ। ବାହାରିଗଲା ପରେ ଯେଉଁ ସୋରିଷ ମସଲା ମୁଁ ବାଟିକି ରଖିଥିଲି, ସେଇଟାକୁ ଆମେ ଦେଇକି ପୁଣି ଆଉ ଥରେ ସନ୍ତୁଳିବା। ଯିଏ କେହି ବି କଲରା ଖାଇବାକୁ ପସନ୍ଦ କରୁନଥିବ, ଏମିତି ଆଇଟମ୍ ଥରେ ବନେଇକି ଖାଉ, ସେ ନିଶ୍ଚିତ ଇଚ୍ଛା କରିବ ପରେ ପୁଣି ଖାଇବା ପାଇଁ। ଦେଖନ୍ତୁ, ପରିବା ଧୀରେ ଧୀରେ ସନ୍ତୁଳି ହୋଇଯାଉଛି, ଲାଲ କଲର୍ ବି ପଳେଇ ଆସୁଛି। ପୋଇ ଏଥିରେ ଖାଲି ଲୁଣ ହଳଦୀ ପଡ଼ିଛି। ଦେଖନ୍ତୁ, କେତେ ପାଣି ଆସିଲାଣି ତ। ସେଥିରୁ ପାଣି ଅଂଶଟା ପୁରା ଶୁଖିବ, ତାପରେ ଆମେ ସୋରିଷ ମସଲା ଦେବା, ଅବିକା ନୁହେଁ। ଧୀରେ ଧୀରେ ଦେଖନ୍ତୁ, ପୁରା ଶୁଖା ଶୁଖା ହେଇ ଆସିଲାଣି। ମୁଁ ସୋରିଷ ମସଲା ସେପଟେ ବାଟିକି ରେଡ଼ି କରିଦେଇଛି। ସୋରିଷରେ ମୁଁ ସୋରିଷ ମସଲା ମୁଁ ବାଟି ଦେଇଛି, ଦେଇଦେଲି। ଆପଣ ଚାହିଁଲେ ଶୁଖା ଲଙ୍କା ସେଥିରେ ବାଟି ପାରିବେ। ଯେହେତୁ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଦେଇନି। ତାକୁ ଭଲସେ ପୁଣି ସନ୍ତୁଳିବେ। ଯେହେତୁ ସୋରିଷ ମସଲା, ବେଶୀ ସମୟ ସନ୍ତୁଳିଲେ ପିତା ଲାଗିବ। ବେଶୀ ସନ୍ତୁଳିବା ଦରକାର ନାହିଁ। 5ରୁ 10 ମିନିଟ୍ ତାକୁ ଏପଟ ସେପଟ ଏପଟ ସେପଟ କରି ତାର ପାଣିଟା ଶୁଖିଗଲା ପରେ ଆମେ ପୁଣି କଞ୍ଚା ପାଣି ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ମନେ ରଖିବା, ପୋଇରେ ତାର ଯେଉଁ ପୋଇର କାଟିବା ପରେ ସଙ୍ଗେ ସଙ୍ଗେ ଧୋଇବେ, କଡ଼େଇରେ ପକାଇବେ। ତାକୁ ପାଣିରେ କାଟିବେ ନାହିଁ କିମ୍ବା ପାଣି ଥିବ କଡ଼େଇରେ ଦେଲେ ସେ ଲାଳ ଅଂଶ ହେଇଯାଏ, ଲାଳୁଆ ଲାଳୁଆ ଲାଗେ, ପୋଇଟା ଖାଇ ହୁଏନି, ଟେଷ୍ଟ ହୁଏନି। ତାକୁ ଆରାମରେ କଡ଼େଇରେ ଭାଜିକି ସନ୍ତୁଳିକି ତାର ପାଣିକୁ ଭଲସେ ଶୁଖେଇକି ସୋରିଷ ମସଲା ଦେଇକି ତାକୁ ଭଲସେ କଷିଦେବେ। କଷିକି ତାକୁ କଞ୍ଚା ପାଣି ଦେଇକି ଆମେ ସିଝେଇ ଦେବା। ଦେଖନ୍ତୁ, ମସଲା ବି ବଢ଼ିଆ ହେଇଗଲାଣି। ଏବେ ମୁଁ ପାଣି ଦେଇ ଦେଇଛି। ତାକୁ ମୁଁ 10ରୁ 15 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଆଳୁକୁ ବି ଲମ୍ବା କାଟିଛି, ପୋଇକୁ ବି ଲମ୍ବା କାଟିଛି। କାହିଁକି କାଟିଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସବୁଯାକ ପରିବା ଲମ୍ବା ସାଇଜରେ ହିଁ କଟା ହେଇଛି। ଏବେ ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି 10ରୁ 15 ମିନିଟ୍। ଏବେ ଦେଖୁଛି, ଦେଖନ୍ତୁ, ସୋରିଷ ମସଲା ସହ ପୋଇ ଆଉ ଆଳୁ ସିଝି ଗଲାଣି। ଏମିତି ଖଡ଼ିକାରେ ଚାପିକି ଦେଖିବି, ହେଇଗଲାଣି। ମୁଁ ଗୋଟେ ଜାଗାକୁ ଏବେ ଅଜାଡ଼ି ଦେବି। ସିଝି ଆସିଲାଣି ପୋଇ ଆଳୁ ସବୁ, ପୁରା ସୋରିଷ ମସଲା ସହ ପୁରା ସିଝିଗଲାଣି ଆରାମରେ। ତାକୁ ମୁଁ ଗୋଟେ ଜାଗାକୁ ଅଜାଡ଼ି ଦେବି। ଏବେ ଆମର ରେଡ଼ି ହେଇଯିବ ପୋଇ ଆଳୁ। ତା ସହିତ ମୁଁ ଆଡ଼୍ କରିବି ଆଉ ଗୋଟେ ଜିନିଷ, ଯାହା ଖାଇବାକୁ ଲୋକମାନେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମିତି ଭାବରେ ବନାନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ମୁଁ ଅଜାଡ଼ି ଦେଇଛି, କଡ଼େଇକୁ ଧୋଇକି ଏବେ ଗ୍ୟାସ୍ରେ ବସାଇଦେବି। ମନେ ରଖନ୍ତୁ, ଏଇ ରେସିପିଟା ସୋରିଷ ତେଲରେ ଆମେ କରିବା ନିଶ୍ଚିତ, କାରଣ ସୋରିଷ ତେଲ ଭଲ ଆର ଫ୍ଲେଭର୍ ଆଣିଥାଏ, ଭଲ ଟେଷ୍ଟ ଆଣିଥାଏ। ଧୋଇକି ମୁଁ କଡ଼େଇଟାକୁ ବସାଇ ଦେଇଛି, ହାଇ ଫ୍ଲେମ୍ରେ ଦେଇଦେବି। କଡ଼େଇ ତାତିଲା ପରେ ସେଥିରେ କିଛି ସୋରିଷ ତେଲ ଦେବି। ସୋରିଷ ତେଲ। କଡ଼େଇ ତାତିଗଲାଣି। ଏବେ ମୁଁ କିଛି ସୋରିଷ ତେଲ ନେଲି। ସେଥିରେ କଲରାକୁ ମଧ୍ୟ ମୁଁ ଲମ୍ବା ଲମ୍ବା ସାଇଜରେ କାଟିକି ଧୋଇକି, ଆଗ ମୁଁ କଲରାକୁ ଗୋଟା ଥିବାବେଳେ ଗୋଟେକିଆ ତାକୁ ଧୋଇକି କାଟି ଦେଇକି ରଖିଛି ଲମ୍ବା ସାଇଜରେ, କାରଣ ପୋଇ ବି ଲମ୍ବା ସାଇଜ୍ ଅଛି, ଆଳୁ ବି ଲମ୍ବା ସାଇଜ୍ କାଟିଛି, ତେଣୁ କଲରା ବି ଲମ୍ବା ସାଇଜ୍ ହିଁ କାଟିବି। କାଟିକି ଧୋଇକି ରଖିଛି। ତେଲ ଗରମ ହେଲା ପରେ ମୁଁ କଲରାକୁ ଭଲ ଭାବେ ଟିକେ ଛାଣିଦେବି, ଲୁଣ ପକେଇକି ଭଲରେ ତାକୁ ଭାଜିବି। ଆହା, ଖଣ୍ଡେ ପୋଇ ରହିଯାଇଥିଲା ବୋଧେ। ଆଉ ଏବେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ତେଲରେ ଫ୍ରାଏ କରିବି। କଲରାକୁ ଫ୍ରାଏ କଲେ ତାର ପିତା ଯଦି ଅଧିକ ଥିବ ନିଶ୍ଚିତ କମିଯିବ, ତାକୁ ଅଧିକ ଟିକେ ଫ୍ରାଏ କରିଦେଲେ। ଦେଖନ୍ତୁ, ବଢ଼ିଆ ଫ୍ରାଏ ହେଇଯାଉଛି କଲରା ଧୀରେ ଧୀରେ। ସେଥିରେ ଲୁଣ ଟିକେ ଦେଲି, କାହିଁକିନା କଲରା ଜରିବା ବହୁତ ମୁସ୍କିଲ। ତେଲ ଟିକେ ଅଧିକା ଦେବେ। କ'ଣ ଅଧିକା ଦେଲେ କ'ଣ ହୁଏ କି କଲରାଟା ଭଲସେ ଭାଜି ହେଇଯାଏ। ତାକୁ ଏପଟ ସେପଟ କରି ଲେଉଟେଇ ଭାଜିବା। ଦେଖନ୍ତୁ, ସେ ରେଡ଼୍ ରେଡ଼୍ ହେଇ ଆସୁଛି, ବ୍ରାଉନ୍ ବ୍ରାଉନ୍ ବି, ବ୍ରାଉନ୍ କଲର୍ ହେଇ ଆସୁଛି ଧୀରେ ଧୀରେ। କଲରା ସିନା ପାଟିକୁ ପିତା, କିନ୍ତୁ ଦେହକୁ ହିତ। ଏବେ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଜଣେ କିଛି କିଛି ଲୋକ ଥାନ୍ତି, ମଞ୍ଜି ଖାଇବାକୁ ପସନ୍ଦ କରନ୍ତିନି। ମଞ୍ଜି ବାହାର କରିଦେବେ, କିଛି କଥା ନାହିଁ। ଯଦି ରହିଲା କିଛି କଥା ନାହିଁ, ଭଲ ଲାଗିବ। ତେଲ ପୁରା ଗରମ ହେଇକି ଅଛି। ମୁଁ ସେଥିରେ ଅଳ୍ପ ଫୁଟଣ ଦେଲି, ଜଷ୍ଟ ଟିକେ ବାସ୍ନା ପାଇଁ। ପିଆଜ କାଟିକି ରଖିଥିଲି। ଗୋଟେ ଫାଳ ପିଆଜ ମସଲାରେ ଦେଇଥିଲି, ଆଉ ଗୋଟେ ଫାଳ ପିଆଜ କାଟିକି ରଖିଥିଲି, ସେଇଟା କଟା କଟା ପିଆଜକୁ ଦେଇଦେଲି। ସେ ଜଷ୍ଟ ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ତାପରେ ମୁଁ ମିଶେଇବି। ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କହିଦେବି। ତେଲ ବ୍ରାଉନ୍ କଲର୍, ତେଲ ସରି, ପିଆଜ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲେ ଆମେ ସେଥିରେ ଚାରି ପାଞ୍ଚଟି ବଡ଼ି, ବଡ଼ିକୁ ହାତରେ ଏମିତି ମକଚିକି ପକାଇଦେବେ। କୁଟିଲେ ପୁରା ଚୁନା ହେଇଯିବ, ସେଥିପାଇଁ ହାତରେ ତାକୁ ଖଣ୍ଡ ଖଣ୍ଡ କରିକି ପକାଇଲେ ସେ ଭଲ ସେଣ୍ଟ ଆସିବ। ଏଇଟା ମୋ ଜେଜେମାର ବହୁତ ଫେଭରାଇଟ୍। ଆମମାନଙ୍କୁ ବି ବତାଏ। ଆମ ମୋ ମା, ବଡ଼ ମା ମାନେ କରନ୍ତି, ଆମେ ବି ଖାଇଛୁ। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ପିଆଜ କେତେ ବଢ଼ିଆ ଭାଜି ହେଇଗଲାଣି। ଆମେ ଏବେ ଟିକେ ପିଆଜକୁ ସାଇଡ଼୍ କରିଦେଇକି କିଛି ବଡ଼ିକୁ ହାତରେ ଚୁନା କରିଦେବେ, ନହେଲେ ଗୋଟିକିଆ ବଡ଼ି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଭଲ ମାନେ ଆଉ କମ୍ ବଡ଼ି ଅଛି, ତାହେଲେ ତାକୁ ଦି ଦି ଖଣ୍ଡ କରିଦେଲେ, ହାତରେ ଟିକେ ମକଚି ଦେଲେ ସେ ଭାଙ୍ଗିଯିବ, ବାସ୍। ସେଇ ଅନୁସାରେ ଦେଖନ୍ତୁ, ବଡ଼ି ପିଆଜ ସବୁ ଦୁଇଟା ଯାକ ଏକା ସାଙ୍ଗରେ ଭାଜିବାକୁ ଲାଗିଲା। ଭାଜି ବି ହେଇଯିବ। ତାପରେ ମୁଁ ସିଝେଇକି ରଖିଥିବି ଯେଉଁ ସୋରିଷ, ଆଳୁ, ପୋଇ ତରକାରୀଟାକୁ ସେଥିରେ ଢାଳିଦେବି। ଦେଖନ୍ତୁ, ଦେଖନ୍ତୁ, ଚଡ଼ଚଡ଼ ଚଡ଼ଚଡ଼ ଆୱାଜ ହେଇକି ପୁରା ଏକଦମ ଛୁଙ୍କ ପ୍ରସ୍ତୁତ ହେଇଗଲା। ବଡ଼ି, ଆଳୁ, ପୋଇ ବେସର। ବେସର କହିପାରିବେ, ତରକାରୀ ବି କହିପାରିବେ, ଝୋଳ ବି ଓଡ଼ିଆରେ କହିପାରିବେ, ଯାହା କହିଲେ ଚଳିବ, କିନ୍ତୁ ପାଟିକୁ ଟେଷ୍ଟ ଲାଗିବା ଦରକାର। ତାପରେ ଭଜା କଲରାକୁ ତା ଉପରେ ପକାଇଦେଲି। ଟିକେ ଲଙ୍କା ଗୁଣ୍ଡ ଏବେ ଲାଷ୍ଟରେ ମୁଁ ଦେଇଦେବି। ଆପଣ ଚାହିଁଲେ ମସଲାରେ ଶୁଖିଲା ଲଙ୍କା ବାଟି ଦେବେ, ଭଲ ଲାଗିବ। ଯେହେତୁ ଛୋଟ ପିଲା ଖାଇବ, ସେଥିପାଇଁ ମୁଁ ଦେଇନଥିଲି। ଉପରେ ଖାଲି ଟିକେ କାଶ୍ମୀରୀ ମିର୍ଚ ପକାଇଲି କଲର୍ ଭଲ ଆସିବା ପାଇଁ, ବାସ୍। ଏବେ ଗରମା ଗରମ ରେଡ଼ି। ବେଶୀ ଝୋଳ ଏଥିରେ ରଖିବେନି, ଯେତେ କମ୍ ଝୋଳ ରଖିବାକୁ ଚେଷ୍ଟା କରିବେ। ବେସର ମାନେ ନିହାତି ଝୋଳ କମ୍ ରହିବ। ଟିକେ ଜଷ୍ଟ ଆଞ୍ଚ କମ୍ କରିଦେବେ। ତାପରେ ଆମର ରେଡ଼ି ହେଇଯିବ କଲରା ପୋଇ ବେସର। ଏଇଟା ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ମୋର ଆଶା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଆଉ ବନେଇକି ଖାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ତରକାରୀ ବା ଆପଣଙ୍କ ଅନୁସାରେ ବେସର କହିପାରିବେ। ଏବେ ମୁଁ ଗୋଟେ କଂସାକୁ ଓଜାଡ଼ି ଦେଲି। ଦେଖନ୍ତୁ ତାର ଟେଷ୍ଟ, ତାର କଲର୍ ଦେଖ। ଝୋଳ ମୁଁ ଜମା ରଖିନି, ଖୁବ୍ କମ୍, ଯେମିତି ହାତରେ ଅଳ୍ପ ଖାଇ ହେବ। ବେଶୀ ପାଣି ଦେବେନି, କାହିଁକିନା କଲରା ପିତା ଉଠିଯିବ। ଏତିକି ଠିକ୍। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ତରକାରୀ। ଟେନ୍।